ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ ମୁଁ ଡକ୍ଟର କ୍ଷୀରୋଜନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ବିଦ୍ୟାର୍ଥୀ ବନ୍ଧୁଗଣ ଆପଣମାନଙ୍କ ଅନୁରୋଧରେ ମୁଁ ଆଜି ରାୟବହାଦୁର ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି ଆପଣମାନଙ୍କୁ ଏହି ଆଲୋଚନାକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆପଣମାନଙ୍କ ପରାମର୍ଶରେ ଏହି ଆଲୋଚନା କରୁଥିବାରୁ ମୁଁ ଭାବୁଛି ଏହା ଆପଣମାନଙ୍କୁ ଏକାନ୍ତ ସହାୟକ ହେବ ବନ୍ଧୁଗଣ ମୁଁ ଡକ୍ଟର କ୍ଷୀରୋଜନ୍ଦ୍ର ବେହେରା ଆପଣମାନଙ୍କୁ ଆଉଥରେ ଅନୁରୋଧ କରିବି ଯଦି କୌଣସି ବିଦ୍ୟାର୍ଥୀ ବନ୍ଧୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରଦାନ କରିବେ ଯେଉଁ ବିଦ୍ୟାର୍ଥୀ ବନ୍ଧୁମାନେ ମୋ ୟୁଟ୍ୟୁବ୍ ଦେଖୁଛନ୍ତି विभिन्न प्रसंग आलोचना सुन चाहिँ एउटा मता मतामत प्रदान गर्दयरू कृतज्ञता अर्पण गर्छु ओ मोर युट्युब को स्वागत जनाउँछ आसन्तु राईुर बिपिन विहारी राईको प्रबंध सम्पर्क आज राय राईबहादुर विपिन बिहारी राय कटक दीक्षितपड़ा ग्राम ଅଠରଶହ ସତାଅଶୀ ମସିହା ଡିସେମ୍ବର ପଚିଶ ତାରିଖ ଦିନ ଜନ୍ମ ଗ୍ରହଣ କରିଥିଲେ ବଡ଼ଦିନ ଦିନ ତାଙ୍କର ଜନ୍ମ ହୋଇଥିଲା ଅଠରଶହ ସତାଅଶୀ ମସିହା ଡିସେମ୍ବର ପଚିଶ ତାରିଖରେ କଟକ ଜିଲ୍ଲାର ଦୀକ୍ଷିତପଡ଼ା ଗ୍ରାମରେ ସେ ଉଣେଇଶହ ପଞ୍ଚସ୍ତରି ମସିହା ଡିସେମ୍ବର ଅଠେଇଶରେ ସେ ଉଣେଇଶହ ପଞ୍ଚସ୍ତରୀ ମସିହା ଡିସେମ୍ବର ଅଠେଇଶ ତାରିଖରେ ଇହ ଧାମ ତ୍ୟାଗ କରିଥିଲେ ଡିସେମ୍ବର ପଚିଶରେ ଜନ୍ମ ଗ୍ରହଣ କରିଛନ୍ତି ଓ ଡିସେମ୍ବର ଅଠେଇଶରେ ଇହ ଧାମ ତ୍ୟାଗ କରିଛନ୍ତି ସେହି ପୁଣ୍ୟ ପବିତ୍ର ପ୍ରାଜ୍ଞ ବ୍ୟକ୍ତିତ୍ୱ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ଉଜ୍ଜଳ ତାରକା ତାଙ୍କ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା ତେବେ ତା ପୂର୍ବରୁ ଜାଣିବା ତାଙ୍କ ପିତାଙ୍କ ନାମ ହେଉଛି ନିତ୍ୟାନନ୍ଦ ଏବଂ ସେ ଗୌରୀଶଙ୍କର ରାୟଙ୍କର ନାତି ଉଣେଇଶହ ଦଶ ମସିହାରେ ସେ କଲିକତାର ସ୍କଟିଶ ଚର୍ଚ୍ଚ କଲେଜରୁ ଉଣେଇଶହ ଦଶ ମସିହାରେ ସେ କଲିକତାର ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନଶାସ୍ତ୍ରରେ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହୋଇଥିଲେ କୃତିତ୍ୱର ସହିତ ସେ ଉତ୍ତୀର୍ଣ୍ଣ ହୋଇଥିଲେ ପରବର୍ତ୍ତୀ ସମୟରେ ସେ ରେଭେନ୍ସା ମହାବିଦ୍ୟାଳୟରେ ତର୍କଶାସ୍ତ୍ରରେ ଅଧ୍ୟାପନା କରିଥିଲେ ବହୁଦିନ ଧରି ସେ ଜଣେ ସଫଳ ଅଧ୍ୟାପକ ତଥା ଦାର୍ଶନିକ ଭାବରେ ପ୍ରତିଷ୍ଠା ପାଇଛନ୍ତି ଏବଂ ତାଙ୍କର ଜ୍ଞାନ ଚର୍ଚ୍ଚା ଏବଂ ସମାଜ ପ୍ରତି ଅବଦାନ ଜ୍ଞାନ ପ୍ରତି ଅବଦାନ ଉଚ୍ଚଶିକ୍ଷା ପ୍ରତି ଅବଦାନ ନିମିତ୍ତ ବ୍ରିଟିଶ ସରକାର ତାଙ୍କୁ ରାୟବହାଦୁର ଉପାଧିରେ ଭୂଷିତ କରିଥିଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡ଼େମୀ ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି ଏହି ଯେଉଁ ବିଶିଷ୍ଟ ବି ଦାର୍ଶନିକ ଏବଂ ଅଧ୍ୟାପକ ସେ ପ୍ରଥମେ ଉଣେଇଶହ ପଚିଶରେ ତର୍କ ବିଜ୍ଞାନ ନାମକ ଏକ ପୁସ୍ତକ ରଚନା କରିଥିଲେ ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ ପ୍ରଥମ ପୁସ୍ତକଟି ହେଉଛି ତାଙ୍କର ତର୍କ ବିଜ୍ଞାନ ଉଣେଇଶହ ପଚିଶ ମସିହାରେ ତାଙ୍କର ତିନୋଟି ପ୍ରବନ୍ଧ ସଂକଳନ ରହିଛି ମନେ ରଖନ୍ତୁ ତାଙ୍କର ତିନୋଟି ପ୍ରବନ୍ଧ ସଂକଳନ ରହିଛି ପ୍ରଥମ ପ୍ରବନ୍ଧ ସଂକଳନର ନାମ ହେଉଛି ପ୍ରବନ୍ଧ ସୋପାନ ଏହା ଉଣେଇଶହ ସଇଁତିରିଶ ମସିହାରେ ପ୍ରକାଶିତ ପ୍ରବନ୍ଧ ସୋପାନ ଉଣେଇଶହ ସଇଁତିରିଶ ମସିହାରେ ପ୍ରକାଶ ପ୍ରକାଶିତ ଏଥିରେ ଷୋହଳଟି ପ୍ରବନ୍ଧ ରହିଛି ମୁଁ ଆଉଥରେ କହିଦେଉଛି ବିପିନ ବିହାରୀ ରାୟଙ୍କର ପ୍ରଥମ ପ୍ରବନ୍ଧ ସଂକଳନର ନାମ ହଉଛି ପ୍ରବନ୍ଧ ସୋପାନ ଏହା ଉଣେଇଶହ ସଇଁତିରିଶ ମସିହାରେ ପ୍ରକାଶିତ ଏବଂ ଏଥିରେ ଷୋହଳଟି ପ୍ରବନ୍ଧ ସନ୍ନିବେଶିତ ଦ୍ୱିତୀୟ ପ୍ରବନ୍ଧ ସଂକଳନର ନାମ ହଉଛି ସାମାଜିକ ପ୍ରବନ୍ଧ ପ୍ରଥମ ଭାଗ ଏହା ଉଣେଇଶହ ବୟାଳିଶ ମସିହାରେ ପ୍ରକାଶିତ ଏଥିରେ ଆଠଟି ପ୍ରବନ୍ଧ ସନ୍ନିବେଶିତ ସେଇ ନାଁରେ ସାମାଜିକ ପ୍ରବନ୍ଧ ନାଁରେ ତାଙ୍କର ଦ୍ୱିତୀୟ ଭାଗ ପ୍ରବନ୍ଧ ପୁସ୍ତକଟି ପ୍ରକାଶିତ ହୋଇଛି ତାହା ଉଣେଇଶହ ଚଉରାଳିଶ ମସିହାରେ ଏବଂ ଏଥିରେ ମଧ୍ୟ ଆଠଟି ପ୍ରବନ୍ଧ ରହିଛି ତେଣୁ ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ ସିଏ ମୋଟାମୋଟି ଏ ତାଙ୍କର ବତିଶଟି ପ୍ରବନ୍ଧ ତାଙ୍କର ପ୍ରବନ୍ଧ ସଂକଳନରେ ସ୍ଥାନିତ ହୋଇଛି তো আপনি প্রবন্ধ থাইপরে কিন্তু আমি তিনোটি প্রবন্ধ সংকলন আমি বত্রিশটি প্রবন্ধ জাঁবা এবং এই প্রবন্ধ রচনা পূর্ব সে তর্ক বিজ্ঞান নামক এক পুস্তক রচনা করে ব্যতীত সে কিছু ইংরাজী পুস্তক রচনা করেছেন ইংরাজী প্রবন্ধ রচনা করছেন প্রবন্ধ তিনোটির না হচ্ছে নিউটন আজ এ সিষ্টমেটিক তাঁর ইংরাজি রচনা নিউটন আজ এ সিষ্টমেটিক ডেমোক্রেসি আজ এ প্লুরা গভর্নর ডেমোক্রেসি আজ এ প্লুরা গভর্নর তৃতীয়টি হোচিপ কনসেপ্ট অফ গড ইন লেনিজ কনসেপ্ট অফ গড ইন লেনিজ ଏ ହେଉଛି ତାଙ୍କର ଇଂରାଜୀ ରଚନା ତେବେ ସେ ଯେଉଁ ପ୍ରବନ୍ଧ ସୋପାନ ପୁସ୍ତକଟି ରଚନା କରିଛନ୍ତି ସେ ପ୍ରବନ୍ଧ ସୋପାନ ପୁସ୍ତକର ପୁସ୍ତକରେ ଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ଯେଉଁ ଷୋହଳଟି ପ୍ରବନ୍ଧ ରହିଛି ତା'ର ନାଁ ହେଉଛି ଏଗୁଡ଼ିକ ପ୍ରଥମ ପ୍ରବନ୍ଧଟି ମୋର ଇଷ୍ଟ ଦେବ ଦ୍ୱିତୀୟ ପ୍ରବନ୍ଧଟି ଭଗବାନଙ୍କ ରାଜ୍ୟରେ ଦୁଃଖ ତୃତୀୟ ପ୍ରବନ୍ଧଟି ମୋର ପରିଚୟ ଚତୁର୍ଥ ଜ୍ଞାନ ଓ କର୍ମ ପଞ୍ଚମ ଭଲ ଓ ମନ୍ଦ ଷଷ୍ଠ ପ୍ରବନ୍ଧଟି ସଭ୍ୟତା ସପ୍ତମ ପ୍ରବନ୍ଧଟି ପରିବାର ଅଷ୍ଟମ ପ୍ରବନ୍ଧଟି ସମାଜ ଚିତ୍ର ନବମଟି ମୂଲ୍ୟ ପ୍ରସଙ୍ଗ ଦଶମଟି ସମାନତା କି ସ୍ୱାଧୀନତା ଏକାଦଶଟି ବ୍ୟକ୍ତି ଓ ଜାତି ଦ୍ୱାଦଶଟି ଦର୍ଶନର ଦୃଷ୍ଟି ତ୍ରୟୋଦଶଟି ସୌନ୍ଦର୍ଯ୍ୟ ଚତୁର୍ଦ୍ଦଶଟି ପରିବର୍ତ୍ତନ ଓ ପ୍ରଗତି ପଞ୍ଚଦଶଟି କାଳ ଓ ଦୃଷ୍ଟି ଷୋଡ଼ଶଟି କେଉଁଆଡ଼େ ଏ ହେଉଛି ପ୍ରଥମ ପ୍ରବନ୍ଧ ପୁସ୍ତକ ପ୍ରବନ୍ଧ ସୋପାନରେ ଥିବା ଷୋହଳଟି ପ୍ରବନ୍ଧ ଏବେ ଦ୍ୱିତୀୟ ପ୍ରବନ୍ଧ ପୁସ୍ତକ ସାମାଜିକ ପ୍ରବନ୍ଧ ଏ ସାମାଜିକ ପ୍ରବନ୍ଧର ମୁଖବନ୍ଧ ବା ଗ୍ରନ୍ଥ ପ୍ରବେଶ ଲେଖିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ ପ୍ରଥମଟିର ଲେଖିଛନ୍ତି ବ୍ରଜ ସୁନ୍ଦର ଦାସ ପ୍ରବନ୍ଧ ସୋପାନର ମୁଖବନ୍ଧ ଲେଖିଛନ୍ତି ବ୍ରଜ ସୁନ୍ଦର ଦାସ ସାମାଜିକ ପ୍ରବନ୍ଧ ପ୍ରଥମ ଭାଗର ମୁଖବନ୍ଧ ଲେଖିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ ଏଥିରେ ଆଠଟି ପ୍ରବନ୍ଧ ରହିଛି ସେ ଆଠଟି ପ୍ରବନ୍ଧର ନାମ ହେଉଛି ମାନବ ଜୀବନ ସମ୍ପର୍କରେ କେତୋଟି କଥା ଦୁଇରେ ହେଉଛି ଦଳ ଗୋଷ୍ଠୀ ଓ ସମ୍ପ୍ରଦାୟ ତୃତୀୟଟି ହେଉଛି ରାଜନୈତିକ ସଂଘ ଚତୁର୍ଥଟି ହେଉଛି ଅନୁଷ୍ଠାନ ପଞ୍ଚମଟି ହେଉଛି ସମାଜର ପରିଚୟ ଷଷ୍ଠଟି ହେଉଛି ସମାଜରେ ଶ୍ରେଣୀ ସମସ୍ୟା ସପ୍ତମଟି ହେଉଛି ମଧ୍ୟ ସମାଜରେ ଶ୍ରେଣୀ ସମସ୍ୟା ଷଷ୍ଠଟି ସମାଜରେ ଶ୍ରେଣୀ ସମସ୍ୟା ଏକ ସପ୍ତମଟି ସମାଜରେ ଶ୍ରେଣୀ ସମସ୍ୟା ଦୁଇ ଅଷ୍ଟମଟି ହେଉଛି ମୋର ଦେଶ ଏ ହେଉଛି ସାମାଜିକ ପ୍ରବନ୍ଧ ପ୍ରଥମ ଭାଗର ଥିବା ଆଠଟି ପ୍ରବନ୍ଧର ନାଁ ଏବଂ ସାମାଜିକ ପ୍ରବନ୍ଧ ଦ୍ୱିତୀୟ ଭାଗ ଉଣେଇଶହ ଚଉରାଳିଶରେ ପ୍ରକାଶିତ ସେଥିରେ ମଧ୍ୟ ରହିଛି ଆଠଟି ପ୍ରବନ୍ଧ ତା'ର ନାମ ଶୁଣନ୍ତୁ ମୋର ଦାବି ପ୍ରଥମ ପ୍ରବନ୍ଧ ଦ୍ୱିତୀୟ ପ୍ରବନ୍ଧ ଜନମତ ତୃତୀୟ ପ୍ରବନ୍ଧ ଗଣତନ୍ତ୍ରର ପରୀକ୍ଷା ଏକ ଚତୁର୍ଥ ପ୍ରବନ୍ଧ ଗଣତନ୍ତ୍ରର ପରୀକ୍ଷା ଦୁଇ ପଞ୍ଚମ ସମାଜର ଭବିଷ୍ୟତ ଷଷ୍ଠ ସମାଜ ସଂଗଠନ ସପ୍ତମ ସାହିତ୍ୟରେ ଦର୍ଶନ ଅଷ୍ଟମ ଗୁରୁ ଓ ଶିଷ୍ୟ ଇଏ ହେଉଛି ତାଙ୍କର ଶେଷ ପ୍ରବନ୍ଧ ଏବେ ଆସନ୍ତୁ ପ୍ରବନ୍ଧ ସୋପାନର ମୁଖବନ୍ଧରେ ବ୍ରଜସୁନ୍ଦର ଦାସ କଣ କହିଛନ୍ତି ଏବଂ ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଖବନ୍ଧରେ ଲେଖିଛନ୍ତି ବ୍ରଜ ସୁନ୍ଦର ଦାସ ତର୍କ ବିଜ୍ଞାନ ପ୍ରଣେତା ଏଇଠି ସେ ପୁସ୍ତକର ନାଁ ରହିଛି ତର୍କ ବିଜ୍ଞାନ ଅନେକ ସ୍ଥାନରେ ତର୍କଶାସ୍ତ୍ର କୁହାଯାଇଛି କିନ୍ତୁ ତାହା ଭୁଲ ତର୍କ ବିଜ୍ଞାନ ବ୍ରଜ ସୁନ୍ଦର ଦାସ କହୁଛନ୍ତି ତର୍କ ବିଜ୍ଞାନ ତର୍କ ବିଜ୍ଞାନ ପ୍ରଣେତା ଅଧ୍ୟାପକ ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନ ପାଠ କରି ଅତ୍ୟନ୍ତ ପ୍ରୀତ ଓ ଉପକୃତ ହେଲି ପଠନାନ୍ତର ମନେ ହେଲା ଲେଖକ ଏହି ପୁସ୍ତକର ନାମକରଣ ପ୍ରବନ୍ଧ ସୋପାନ ନକରି ପ୍ରବନ୍ଧ ଶୋଧ କରିଥିଲେ ସମୀଚୀନ ହୋଇଥାନ୍ତା ଏଇଠି ଅନେକ ସମୟରେ ପ୍ରଶ୍ନ ଆସିପାରେ ଯେ କିଏ ପ୍ରବନ୍ଧ ସୋପାନକୁ ପ୍ରବନ୍ଧ ସୌଧ ନାମକରଣ କରିଛନ୍ତି ବା କରିଥିଲେ ସମୀଚୀନ ହୋଇଥାନ୍ତା ବୋଲି ବକ୍ତବ୍ୟ ରଖିଛନ୍ତି ଏହା ବ୍ରଜସୁନ୍ଦର ଦାସ ତାଙ୍କର ପ୍ରବନ୍ଧ ସୋପାନ ମୁଖବନ୍ଧରେ ଲେଖିଛନ୍ତି ଏବଂ ଏଠାରେ ସେ ଷୋଳଟିଯାକ ପ୍ରବନ୍ଧ ଆଲୋଚନା କରିଛନ୍ତି ଏବଂ ପ୍ରତ୍ୟେକ ପ୍ରବନ୍ଧ ଆଲୋଚନା କଲାବେଳେ କ୍ରମାନ୍ୱୟରେ ପ୍ରଥମ ସୋପାନ ଦ୍ୱିତୀୟ ସୋପାନ ତୃତୀୟ ସୋପାନ ଚତୁର୍ଥ ସୋପାନ ଅନୁସାରେ ଲେଖି ତାକୁ ଆଲୋଚନା କରିଛନ୍ତି ତାପରେ କ'ଣ କହୁଛନ୍ତି ବ୍ରଜ ସୁନ୍ଦର ଦାସ ଶୁଣିବା ବାସ୍ତବିକ ପୁସ୍ତକଟି ବିବିଧ ଚିନ୍ତାରତ୍ନ ଖଚିତ ଷୋହଳଟି ସୋପାନ ବିଶିଷ୍ଟ ଗୋଟିଏ ଅମୂଲ୍ୟ ସାହିତ୍ୟ ସୌଧ ମୋର ମନେହୁଏ ସ୍ଵାଧୀନ ଚିନ୍ତା ପ୍ରସୁତ ଓ ପରିପକ୍ୱ ଲେଖନୀ ନିଃସୃତ ଏହି ପ୍ରବନ୍ଧ ଗୁଡ଼ିକ ପାଠକର ଚିନ୍ତାକୁ ଅନ୍ତର୍ମୁଖ ଅନ୍ତର୍ମୁଖୀ କରି ସ୍ଵାଧୀନ ଚିନ୍ତାର ଦ୍ୱାରା ସ୍ଵାଧୀନ ଚିନ୍ତାର ଦ୍ୱାର ଉନ୍ମୋଚନ କରିବାରେ ସମର୍ଥ ହେବ ଏହା ମଧ୍ୟ ଆସିଯାଇପାରେ ଯେ କିଏ ଏ ମନ୍ତବ୍ୟଟି ପ୍ରଦାନ କରିଛନ୍ତି ବ୍ରଜସୁନ୍ଦର ଦାସ ଧର୍ମ ମନସ୍ତତ୍ଵ ନୀତି ସମାଜ ଓ ରାଜନୀତି ଏବଂ ସାହିତ୍ୟ ସମ୍ବନ୍ଧୀୟ ନାନା ବିଷୟ ଘନି ପ୍ରବନ୍ଧ ଗୁଡ଼ିକ ରଚିତ ପ୍ରତ୍ୟେକର ସାମାନ୍ୟ ସୂଚନା ଦେବା ଯୁକ୍ତିଯୁକ୍ତ ଭାବି କିଞ୍ଚିତ ଆଭାସ ଦେଲି ତା'ପରେ ସିଏ ପ୍ରତ୍ୟେକ ପ୍ରବନ୍ଧ ଗୁଡ଼ିକର ବିଧିବଦ୍ଧ ଆଲୋଚନା କରିଛନ୍ତି ତେବେ ଆମେ ଏଠାରୁ ଜାଣିବା ଯେ ସିଏ ଧର୍ମ ବିପିନ ବିହାରୀ ରାୟ ଧର୍ମ ମନସ୍ତ୍ଵ ନୀତି ନୀତିଟା ହେଉଛି ଏଥିକ୍ସ ନୀତି ସମାଜ ଓ ରାଜନୀତି ଏହି ସମ୍ବନ୍ଧରେ ତାଙ୍କର ପ୍ରବନ୍ଧ ଗୁଡ଼ିକ ତିନୋଟି ପ୍ରବନ୍ଧ ସଂକଳନରେ ସ୍ଥାନିତ କରିଛନ୍ତି ପ୍ରଥମ ପ୍ରବନ୍ଧଟି ଆଲୋଚନା କରି ବ୍ରଜସୁନ୍ଦର ଲେଖୁଛନ୍ତି ପୁସ୍ତକର ପ୍ରଥମ ସୋପାନଟି ଦୃଢ଼ ଭିତ୍ତି ଉପରେ ନିର୍ମିତ ତାହା ମୋର ଇଷ୍ଟଦେବ ସୃଷ୍ଟି ସହିତ ସ୍ରଷ୍ଟାର ସମ୍ବନ୍ଧ ଏହି ପ୍ରବନ୍ଧର ପ୍ରତିପାଦ୍ୟ ବିଷୟ ଲେଖକ ଦେଖାଇଛନ୍ତି ଯେ ଭଗବାନ କେଉଁ ସୁନ୍ଦର ଆକାଶ ରାଇଜରେ ଅବସ୍ଥିତ ନୁହନ୍ତି ସେ ଆମ୍ଭରି ମଧ୍ୟରେ ଆମ୍ବରି ସୁଖ ଦୁଃଖର ଭାଗି ହୋଇ ବିଚରଣ କରୁଛନ୍ତି ଲେଖକ କହନ୍ତି ମାନବ ଭଗବାନ ଏକାନ୍ତଭୁକ୍ତ କିନ୍ତୁ କେହି କାହାରି ଗଳଗ୍ରହ କି ଅବଲମ୍ବନ ନୁହେଁ ସଷ୍ଟା ସୃଷ୍ଟି ପାଇଁ ବ୍ୟାକୁଳ ପରସ୍ପର ପରସ୍ପର ପ୍ରତି ଆକୃଷ୍ଟ ମାନବ ଭଗବାନମୁଖୀ ଭଗବାନ ମାନବମୁଖୀ ଏହି ନିତ୍ୟ ଓ ମଧୁର ସମ୍ବନ୍ଧରେ ଅବତରଣ କରି ସେ ପ୍ରବନ୍ଧ ସାଙ୍ଗ କରିଅଛନ୍ତି ତେଣୁ ମନେ ରଖନ୍ତୁ ବନ୍ଧୁଗଣ ବିଦ୍ୟାର୍ଥୀ ବନ୍ଧୁଗଣ ଏ ଧାଡ଼ିଟି ମାନବ ଭଗବାନ ମୁଖୀ ଭଗବାନ ମାନବମୁଖୀ ଏହା କିଏ କହିଥିଲେ ଏହା ବିପିନ ବିହାରୀ ରାୟ କହିଛନ୍ତି ତାଙ୍କର ପ୍ରଥମ ପ୍ରବନ୍ଧ ମୋର ଇଷ୍ଟଦେବ ପ୍ରବନ୍ଧରେ ତେଣୁ ଏ ହେଲା ଇଷ୍ଟଦେବ ପ୍ରବନ୍ଧର କଥା ଆମେ ଦ୍ୱିତୀୟ ପ୍ରବନ୍ଧ ସମ୍ପର୍କରେ ତାଙ୍କର ଜାଣିବା ପ୍ରଥମ ପ୍ରବନ୍ଧଟି ସେ ମଣିଷ ସହିତ ଈଶ୍ୱରଙ୍କର ସମ୍ପର୍କକୁ ଆଲୋଚନା କରୁଛନ୍ତି ଏବଂ ସେ ସମ୍ପର୍କରେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ମୁଁ ଟିକିଏ ଆପଣମାନଙ୍କୁ ପଢ଼ିକି ଶୁଣି ଦେଉଛି ଭଗବାନ କିପରି ଭାବରେ ସଂସାର ସହିତ ସମ୍ପୃକ୍ତ ମୋର ଇଷ୍ଟ ଦେବ ମୋ ହୋର ଇଷ୍ଟ ଦେବ ପ୍ରବନ୍ଧରେ ମୋ ହୋର ଇଷ୍ଟ ଦେବ ମୋ ରେ ଓ କାର୍ ହ ରେ ଓ କାର୍ ର ମୋ ହୋର ଇଷ୍ଟ ଦେବ ସେଇଠି ସେ ଲେଖୁଛନ୍ତି ଭଗବାନ କିପରି ଭାବରେ ସଂସାର ସହିତ ସମ୍ପୃକ୍ତ ସୃଷ୍ଟିଏ କାର୍ଯ୍ୟ କର୍ମ କାର୍ଯ୍ୟକ୍ରମ ଅବଲମ୍ବନ କରି ଆନନ୍ଦ ଅନୁଭବ କରିବା ସୃଷ୍ଠାଙ୍କ ଉଦ୍ଦେଶ୍ୟ କି ଭଗବାନ କ'ଣ ନିଜେ କର୍ମ ନ କରି ଆମମାନଙ୍କ କର୍ବ କେବଳ ଅନୁଭବ କରୁଥାନ୍ତି ভগৱান কৰ্মী ভাৱেৰে নিযুক্ত সৃষ্টি পৰম্পৰা দৰ্শক ভাৱেৰে ভোগ কৰি নিশ্চিন্ত কেতিয়া গভীৰ তথ্য সেই কওঁ কেতিয়কৰ বিশ্বাস মনুষ্য কেৱল কৰ্মমান মনুষ্য ভৱিষ্যতৰ পূৰ্ণাংগ হ'ব কাৰ্যক্ৰমৰে লাগি ৰৈ থাকে ভগৱানত পৰিপূৰ্ণতাৰ আদৰ্শ সেই পুনি কাম কৰোঁ কাৰ্য কৰিব আমি গোটেই ছট কথা কিন্তু সেই কৈছিল যে ভক্তকু সংসার পারবার একাকী অতিক্রম করা ভাবে নিশ্চিত ভাবে রয়ে থাকে ভক্তর চেষ্টা প্রয়াস অধবসায় সহ যা কিছুমাত্র যোগ না বুদ্ধিমান মানব এপরে ভগবান আরাধ্য দেবতা রূপে গ্রহণ করা কুণ্ঠিত এবং যে সৃষ্টিরে নানাদি পদার্থ বর্তমান অথচ একর অন্য প্রত স্রষ্টার সৃষ্টি প্রত্যেক স্নেহ কি মমতা কি অবর্তমান ସେ ସୃଷ୍ଟି ଯେ ପୁରୁଷୋତ୍ତମଙ୍କର ସୃଷ୍ଟି ସେ ସୃଷ୍ଟି ଯେ ବୃହତ୍ ଆଦର୍ଶରେ ସୃଷ୍ଟି ମାନବ ଯେ ସେ ସୃଷ୍ଟିର ଆଦର୍ଶ ତାହା କିପରି ସ୍ୱୀକାର କରିବୁ ଏ କଥା ସିଏ ଆଲୋଚନା କରୁଛନ୍ତି ମାନବ ଭଗବାନଙ୍କର କୁଟୁମ୍ବ ସଂସାର ବୁଢ଼ତମ୍ୟ ତଥ ମାନବ ଭଗବାନ ଭକ୍ତ ଭଗବାନ ମାନବ ପ୍ରେମିକ ମାନବ ବିଯୁକ୍ତ ଭଗବାନ ନିଷ୍ଫଳ ଭଗ ଭଗବାନଙ୍କ ବିଯୁକ୍ତ ଭଗବାନ ବିଯୁକ୍ତ ମାନବ ଅନ୍ଧ ଯଦି ମାନବ ଭଗବାନ ସମ୍ପର୍କ ଏପରି ଘନିଷ୍ଠ ହୁଏ ତେବେ ସହଜରେ ଅନୁମାନ କରାଯାଏ ଯେ ଭଗବାନ ଆମମାନଙ୍କ ଦୁଃଖରେ ଯଥାର୍ଥତା ଦୁଃଖୀ ଏହିପରି ଭାବରେ ସିଏ ମାନବ ଓ ଭଗବାନଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି ଦ୍ୱିତୀୟ ପ୍ରବନ୍ଧଟି ଭଗବାନଙ୍କ ରାଜ୍ୟରେ ଦୁଃଖ ଏବଂ ଏ ଦୁଃଖ ସମ୍ପର୍କରେ ସେ କହୁଛନ୍ତି ଏତେ ମଧ୍ୟ ଦୁଃଖର ଅନେକ କେତେକ ପ୍ରୟୋଜନ ମଧ୍ୟ ଅଛି ଦୁଃଖ ଥିବାରୁ ଦୁଃଖ ଦମନ ନିମିତ୍ତ ଆମ୍ଭେମାନେ ସଂଗ୍ରାମରେ ପ୍ରଭୃତ ହେଉଛୁ ଏବଂ ଦୁଃଖର ବିଭୀଷିକା ସଙ୍ଗେ ସଂଗ୍ରାମରେ ତୁମୁଳ ଉପଲବ୍ଧି କରୁଛୁ ଦୁଃଖ ଆୟତ୍ତ କରିବା ପାଇଁ ଶକ୍ତି ଆବଶ୍ୟକ ଏବଂ ଦୁଃଖ ଯେ ପରିମାଣରେ ବୃହତ୍ତରୁ ବୃହତ୍ତର ହୁଏ ଶକ୍ତିମତା ସେହି ପରିମାଣରେ ମାର୍ଜିତ ଓ ବୁଦ୍ଧିଦୀପ୍ତ ହୁଏ ଦୁଃଖ କେମିତି ଆମକୁ ମାର୍ଜିତ ଓ ବୁଦ୍ଧିଦୀପ୍ତ କରାଥାଏ ତାହା ସେ ତାଙ୍କର ଦ୍ୱିତୀୟ ପ୍ରବନ୍ଧରେ ଆଲୋଚନା କରୁଛନ୍ତି ତୃତୀୟ ପ୍ରବନ୍ଧ ମୁଁର ପରିଚୟ ଏ ହେଉଛି ବହୁ ଦାର୍ଶନିକ ସମ୍ପନ୍ନ ପ୍ରବନ୍ଧ ମନୁଷ୍ୟର ମୁଁ ହିଁ ନାବାଳକ ଓ ସା ବାଳକ ଅବସ୍ଥାରେ ଏକ ପ୍ରକାର ନଥାଏ ବୟସ ଓ ଜ୍ଞାନ ବର୍ଦ୍ଧିତ ହେବା ସଙ୍ଗେ ମୁଁର କେନ୍ଦ୍ର ଓ ପରିସର ପରିବର୍ତ୍ତିତ ହେବାର ଦେଖାଯାଏ ପିଲାଙ୍କ ମୁଁ ଯଦି ଏହା ଥିବାର ସ୍ୱୀକାର କରାଯାଏ ତେବେ ତାହା କଣ୍ଢେଇ ନିବିଷ୍ଟ ଓ ଖେଳନା ପଦାର୍ଥ ନେଇ ଖେଳିବାର ପର୍ଯ୍ୟସିତ ପିଲା ଏ କଣ୍ଢେଇ ପ୍ରତି ଏତେ ଆକ୍ସ ଯେ ଆସକ୍ତ ଯେ କଣ୍ଢେଇ ଠାରୁ ସେମାନେ ଭିନ୍ନ ଏପରି ଅନୁଭୂତି ସେମାନଙ୍କର ନଥାଏ ତେଣୁ ବୟସ୍କ ଯେତେ ବୟସ ବଢ଼େ ସେତେ ମୁଁ ଆମରକୁ ମୁଁ ଆମ୍ଭକୁ ଗ୍ରାସ କରେ କେମିତି ଗ୍ରାସ କରୁଛି ଦେଖନ୍ତୁ ସଂସାର ନାନା ଜାତୀୟ ମୋର ପ୍ରଦର୍ଶନୀ ଭୂମି ମନେ ରଖନ୍ତୁ ମୋର ପରିଚୟରେ ମୋର ପରିଚୟ ପ୍ରବନ୍ଧରେ ବିପିନ ବିହାରୀ କହୁଛନ୍ତି ସଂସାର ନାନା ଜାତୀୟ ମୋ'ର ପ୍ରଦର୍ଶନୀ ଭୂମି ମନୁଷ୍ୟ ଅମନୁଷ୍ୟ ଅଳ୍ପ ମନୁଷ୍ୟ ଅତିମନୁଷ୍ୟ ଏହି ବିଭିନ୍ନ ମୁଁର ଭେଦ ନିର୍ଣ୍ଣୟ କିଏ କ୍ଷୁଦ୍ର କିଏ ବୃହତ୍ କିଏ ବୃହତ୍ ରୂପୀ କ୍ଷୁଦ୍ର କିଏ ତଥାକଥିତ ମୁଁ କିଏ ଯଥାର୍ଥ ମୁଁ ଏହି ପ୍ରକାର ବଛାବଛି ପ୍ରକ୍ରିୟା ଆମ୍ଭମାନଙ୍କ ପକ୍ଷରେ ଏକାନ୍ତ ପ୍ରୟୋଜନୀୟ ମୁଁ ବିଚକ୍ଷଣ ବିଶିଷ୍ଟ ଏ ପ୍ରକାର ବିଶେଷ ଅନ୍ୟଠାରୁ ଭିନ୍ନ ଏବଂ ସେହି ସେହି ବିଶେଷଣ ସେହି ସେହି ମୁଁର ସ୍ଥାନ ନିର୍ଦ୍ଦେଶକ ଯେ ଯାହା ସେ ତାହା ଯଦି ତ ଅନେକ ସ୍ଥଳରେ ସେ ଯାହା ନୁହେଁ ତଦନୁରୂପେ ଏବଂ ଯାହା ଅଟେ ତଭିନ୍ନ ରୂପରେ ଆବାସିତ ହେବା ରଖାଯାଏ ତେଣୁ ଆମେ ମୁଁର ଦୁଆାଇ ଦେଇ କିପରି ଏ ନିଜର ମିଛ ପରିଚୟକୁ ବାହାରକୁ ବାହାରୁଥାଉ ବା ଦେଖାଉଥାଉ ସେ ସମ୍ପର୍କରେ ଏ ପ୍ରବନ୍ଧରେ ଆଲୋଚନା କରିଛନ୍ତି ଏବେ ଜ୍ଞାନ ଓ କର୍ମ ପ୍ରବନ୍ଧର ସାରାଂଶ କହିବା ଜ୍ଞାନ ସଞ୍ଚୟ ମାନବର ବିଶିଷ୍ଟ କ୍ଷମତା ଯେଉଁଠାରେ କ୍ଷମତା ପ୍ରୟୋଗର ସୁଯୋଗ ଘଟେ ନାହିଁ ବା ସୁଯୋଗ ଘଟି କ୍ଷମତା ନିଯୁକ୍ତ ହୁଏ ନାହିଁ ସେଠାରେ ଅଜ୍ଞାନତା ପ୍ରସାର ପାଏ जोटे क्षमता असत्भव प्रयुक्त हे समर राजत्व ज्ञान पदारथर सत्य प्रकृति दिए भ्रम मिथ्या प्रतिकृति दिए अज्ञानता कौसि प्रतिकृति दिए नै वस्तु व्यक्ति सहित केपरि आमे म आचरण क्यु ज्ञान तहार उपयुक्त मार्ग देखाए अज्ञानता कनौसि मर्ग देखाइ परेन भ्रम उपयोगी भ्रम उपयोगी मर्ग मार्ग देखा देखाए देखाए ज्ञान पुरुष मूर्ख अरक्ष ଭ୍ରମ କୁରକ୍ଷ ଅଟେ ବ୍ୟାଘ୍ର ହିଂସ୍ର ଜାତୀୟ ପଶୁ ସେ ମନୁଷ୍ୟର ରକ୍ତମାଂସ ଖାଏ ଏ ପ୍ରକାର ସମ୍ବନ୍ଧାନୁଭୂତି ଜ୍ଞାନ ନିର୍ଦ୍ଦେଶକ ଫଳରେ ବ୍ୟାଘ୍ରର ଜ୍ଞାନ ଯାହାର ଅଛି ସେ ବ୍ୟାଘ୍ର ଠାରୁ ଦୂରରେ ରହେ ବ୍ୟାଘ୍ରର ଜ୍ଞାନ ଯାହାର ନାହିଁ ସେ ବ୍ୟାଘ୍ର ନିକଟକୁ ଯିବା ଉଚିତ୍ କିନା କିଛି ସ୍ଥିର କରିପାରେ ନାହିଁ କିନ୍ତୁ ବ୍ୟାଘ୍ର ବସ୍ତୁତଃ ଯାହା ଅଟେ ଭ୍ରମ ତାହାର ବିପରୀତ ଶିକ୍ଷା ଦିଏ ଏଣୁ ଭ୍ରମ ଦ୍ୱାରା ଚାଳିତ ହେଲେ ବ୍ୟାଘ୍ର ଦ୍ୱାରା ଆକ୍ରାନ୍ତ ହେବା ଅବଶ୍ୟମ ଭାବେ ଏହିପରି ଭାବରେ ସେ ଜ୍ଞାନ କଥା କହିଛନ୍ତି ଏବେ ଆସନ୍ତୁ ତାଙ୍କର ସାମାଜିକ ପ୍ରବନ୍ଧର ଦ୍ୱିତୀୟ ଭାଗରେ ଥିବା ପ୍ରବନ୍ଧ କେତୋଟି ସମ୍ପର୍କରେ ଆଲୋଚନା କରିବା ସାମାଜିକ ପ୍ରବନ୍ଧ ଦ୍ୱିତୀୟ ଭାଗର ପ୍ରଥମ ପ୍ରବନ୍ଧଟି ହେଉଛି ମୋର ଦାବି ସେ ମୋର ଦାବି ଦେଖନ୍ତୁ ମୋର ଜଣେ ମଣିଷର ଦାବି କ'ଣ ହେଇପାରେ ଶୁଣନ୍ତୁ ପ୍ରଥମ ପାରାଗ୍ରାଫରେ ସେ କ'ଣ କହୁଛନ୍ତି ମୋର ପ୍ରାଣ ଧନ ସମ୍ପଦ ବ୍ୟକ୍ତିଗତ ସମ୍ମାନ ପ୍ରାଥମିକ ଶିକ୍ଷା ସ୍ୱାଧୀନତା ସାମାଜିକ ଜୀବନ ଏ ସମସ୍ତ ମୋର ଦାବି ତେଣୁ ଜଣେ ମଣିଷ ଭାବରେ କ'ଣ ଦାବି ଥାଏ ମୋର ପ୍ରାଣ ଧନ ସମ୍ପଦ ବ୍ୟକ୍ତିଗତ ସମ୍ମାନ ପ୍ରାଥମିକ ଶିକ୍ଷା ସ୍ୱାଧୀନତା ସାମାଜିକ ଜୀବନ ଏ ସମସ୍ତ ମୋର ଦାବି ଏ ଦାବି ଦେଶବାସୀର ଏବଂ ଦେଶ ନିକଟରେ ଦେଶବାସୀର ଦାବି ଦେଶବାସୀର ହେଲେ ହିଁ ତ ଏବେ ସଂରକ୍ଷଣ ଦାବିଦାରର ତଥା ସମଗ୍ର ଦେଶର କର୍ତ୍ତବ୍ୟ ଦେଶ ଏବଂ ମୁଁ ପାରସ୍ପରିକ ସମ୍ବନ୍ଧନିତ ଦେଶ ବିନା ମୁଁ ନୁହେଁ ମୁଁ ବିନା ଦେଶ ନାହିଁ ସମ୍ବନ୍ଧଟି ପ୍ରଧାନତଃ ମାନବିକ ସମ୍ବନ୍ଧ ଦେଶର ଜୀବନ ଦେଶବାସୀର ଜୀବନଜ୍ଞନି ସଂଗଠିତ ମୋର ଏଇ ଜୀବନ କୌଣସି ଲୋକ ବା ଲୋକମାନଙ୍କ ଦ୍ୱାରା ଯେପରି ବିନିଷ୍ଟ କି ଆଘାତ ପ୍ରାପ୍ତ ନ ହୁଏ ସେ ଭାର ଦେଶ ଉପରେ ନଷ୍ଟ ତେଣୁ ଦେଶ ଓ ବ୍ୟକ୍ତି ବା ଦେଶ ଓ ନାଗରିକର ସମ୍ପର୍କ ଏ ପ୍ରବନ୍ଧରେ ଆଲୋଚନା କରୁଛନ୍ତି ପ୍ରାବନ୍ଧିକ ବିପିନ ବିହାରୀ ରାୟ ମହୋଦୟ ତାଙ୍କର ପରବର୍ତ୍ତୀ ପ୍ରବନ୍ଧ ହେଉଛି ଜନମତ ଜନମତ ସମ୍ପର୍କରେ ସେ ଏଠାରେ କହୁଛନ୍ତି ଜନମତ ଜନସାଧାରଣଙ୍କ ମତ এ প্রকার মত সমাজ গোটিয়ে অত্যন্ত প্রয়োজনীয় বস্তু আমি যে ইলেকশন কৌচে আমি যে ভোট কৌচে সে সম্পর্কের সে জনমত সম্পর্কের অতি তাক আলোচনা করছেন এক লোক এক এক মত সমাজের গণ্ডগোল সৃষ্টি করে জনমত সমাজকে এক নিয়মরে নিয়ন্ত্রিত করে রখে সমাজর লোকে অনেক যে বহত লোক বহুত মত সমাজের প্রাধান্য পায়। যে সমাজ প্রত্যেক লোক নিজ নিজ মত মতানুযায়ী কার্য করিবার অধিকার দিয়ে গোট ছড়া প্রভৃতির পোষকতা করে তেমনি সামাজিক জীবন অসামাজিকতা ব্যাপি যায়। তে জনমত সব গোষ্ঠী মত হওয়া দরকার যদি একক মত কু প্রাধান্য দিয়া যায় তাহলে সমাজের অসামাজিকতা ব্যাপি যায় জনমত প্রভুত স্বীকৃত হওয়ার জীবনর মুখ্য বিষয়গণী লোক লোক মধ্যে কর্মনীতির সামঞ্জস্য স্থাপিত হয়ে থাকে आउँदै यो धाडी टी अति गुरुत्वपूर्ण धाडी जनमतर प्रभुत्व स्वीकृत हेतु जीवनर मुख्य विषय ज्ञानी लोकलकै कर्मनीतिर सामजस्य स्थापित है तेणु जनमत न जति नरहेको तमनीति स्थापित समाज हुँदै समहति स्थापित हुँदै तेणु जनमत समाज समाजले संहति स्थापन गरिन् जहा जहाज र नियम ରୀତି ପରମ୍ପରା ଆଚାର ବ୍ୟବହାର ଶାସନ ପଦ୍ଧତି ନାମରେ ଅଭିହିତ ସେ ସମସ୍ତ ଏକ କାଳରେ ଜନମତରୁ ଉଦ୍ଭୂତ ଏମାନଙ୍କ ସହିତ ଜନମତର ପ୍ରଛନ୍ନ ସମ୍ପର୍କ ରହିଛି ଜନମତକୁ ଅନୁସରଣ କରିବା ଫଳରେ ଆମ୍ଭେମାନେ ସମାଜରେ ରହି ଐକିକ ଭାବରେ ଭିନ୍ନ ଭିନ୍ନ ଦିଗରେ ଗତି ନ କରି ଏକ ଦିଗରେ ଗତି କରୁଥାଉ ସମୂହ ଜୀବନର ପରିଚୟ ଦେଉଥାଉ ତେଣୁ ଜନମତ ସର୍ବଦା ସମୂହ ଜୀବନକୁ ଆଗକୁ ନେଇଥାଏ ଇଏ ହେଉଛି ଜନମତ ପ୍ରବନ୍ଧର ସାରାଂଶ ଗଣତନ୍ତ୍ରର ପରୀକ୍ଷା ଗଣତନ୍ତ୍ର ସମ୍ପର୍କରେ କ'ଣ କହୁଛନ୍ତି ସେତେବେଳେ ଗଣତନ୍ତ୍ର ନୂତନ ଆସିଛି ଭାରତ ବର୍ଷକୁ ତେଣୁ ଗଣତନ୍ତ୍ରର ପରୀକ୍ଷା ସମ୍ପର୍କରେ ସେ ପ୍ରବନ୍ଧରେ କ'ଣ କହୁଛନ୍ତି ଶୁଣିବା ବିପିନ ବିହାରୀ ରାୟଙ୍କ ମତ ଗଣତନ୍ତ୍ର ଶାସନ କି ଜାତୀୟ କେଉଁ କେଉଁ ଦ୍ରବ୍ୟ ଏଥିରେ ଅବୟବଭୂତ ଏହାର ମୂର୍ତ୍ତି କିପରି ଏ ସମ୍ବନ୍ଧରେ ମାନବ ଜଗତ ଏକମତ ନୁହେଁ କେତେକଙ୍କ ମତରେ କେବଳ ଜନମତ ପ୍ରତିଷ୍ଠିତ ଶାସନ ଗଣତନ୍ତ୍ରର ଆଖ୍ୟା ପାଇବାର ଯୋଗ୍ୟ ଅଟେ ଅନ୍ୟ କେହି କେହି କହିଥାନ୍ତି ପ୍ରକୃତ ଜନମତର ସାହାଯ୍ୟ ସହଯୋଗ ନଥାଇ ମଧ୍ୟ ଗଣତନ୍ତ୍ର ଶାସନ ଥାଇପାରେ ତେଣୁ ଜନମତ ସହିତ ଗଣତନ୍ତ୍ରକୁ ସଂଯୋଗ କରି ଗଣତନ୍ତ୍ରର ପରୀକ୍ଷା ପ୍ରବନ୍ଧଟି ବିପିନ ବିହାରୀ ରଚନା କରୁଛନ୍ତି ତେବେ ଏ ଶାସନ ଏପରି ଶାସନ ହୋଇଥିବ ଯଦ୍ଵାରା ଦେଶରେ ମାନବିକ ଉତ୍କର୍ଷ ସାଧିତ ହେଉଥିବ ତେଣୁ ଗଣତନ୍ତ୍ରର ପ୍ରଥମ ଗୁଣଟି ହେଉଛି ମାନବିକ ଉତ୍କର୍ଷ ସାଧନ ତେବେ ଏ ଶାସନ ଏପରି ଶାସନ ହୋଇଥିବ ଯଦ୍ଵାରା ଦେଶରେ ମାନବିକ ଉତ୍କର୍ଷ ସାଧିତ ହେଉଥିବ ଶେଷକ୍ତ ଅର୍ଥରେ ଖ୍ରୀଷ୍ଟ ପୂର୍ବ ଚାରିଶହ ବାଷଠିରୁ ଚାରିଶହ ଅଣତିରିଶ ପର୍ଯ୍ୟନ୍ତ ଗ୍ରୀସ୍ ଦେଶରେ ପ୍ରବର୍ତ୍ତିତ ଆଥେନ୍ସର ଶାସନ ଗଣତନ୍ତ୍ର ଶାସନ ସେଥିରେ ସମଗ୍ର ଦେଶବାସୀଙ୍କର ବ୍ୟକ୍ତିଗତ ସ୍ୱାଧୀନତା କି ଭୋଟ୍ କ୍ଷମତା ନଥିଲା ତଥାପି ଗ୍ରୀସରେ ଗଣତନ୍ତ୍ର ଥିଲା ଆଧୁନିକ ଶିକ୍ଷିତ ସମାଜ ଦୃଷ୍ଟିରେ ସେହି ଶାସନ ଗଣତନ୍ତ୍ର ଅଟେ ଜହିଁରେ ଦୁଇଟି ଲକ୍ଷଣ ବିଦ୍ୟମାନ ପ୍ରଥମଟି ଲୋକପ୍ରତିନିଧି ନିର୍ବାଚନ ଦ୍ୱିତୀୟଟି ଜନହିତ ସମ୍ପାଦନ ଇଂଲଣ୍ଡ ଓ ଆମେରିକାରେ ପ୍ରତିଷ୍ଠିତ ଶାସନ ଏହି ଜାତୀୟ ପ୍ରକୃତରେ କହିଲେ ଏହି ଦୁଇଟି ଲକ୍ଷଣ ମଧ୍ୟରୁ ଗୋଟିଏ ଉପାୟ ଅନ୍ୟଟି ଉପେୟ ସବୁ ଶ୍ରେଣୀରେ ସବୁ ଲୋକଙ୍କର ସ୍ୱାଧୀନ ଭୋଟ୍ ସାହାଯ୍ୟରେ ଲୋକପ୍ରତିନିଧି ବାଛିବା ସ୍ୱାଧୀନ ଭାବରେ ମତ ଦେବା ମତମତକୁ ସମାଲୋଚନା କରିବା ଗଣତନ୍ତ୍ରର ଧର୍ମ ପୁଣି ସମୂହିତ କାହିଁ ଅଛି ତାହା ନିର୍ଣ୍ଣୟ କରିବା ଏହିପରି এ এপর হিত সাধার তৎ সাধনা কল্পে নিযুক্ত রহবা গণতন্ত্র কর্ম গণতন্ত্র যথার্থ পরীক্ষা এই উভয়বিধ কার্যর কাজ বিদ্যমানতার লোকায়ত শাসন লোকহিত সাধন হয়ে থাকে তেমন গণতন্ত্র সে কুমার লোকায়ত শাসন এবং লোকহিত নিমিত উদ্দিষ্ট এইপরি ভাবে গণতন্ত্র পরীক্ষা প্রবন্ধ সে রচনা করছেন ପରବର୍ତ୍ତୀ ପ୍ରବନ୍ଧ ସମ୍ପର୍କରେ ଆମେ ଆଲୋଚନା କରିବା ଇ ଦ୍ୱିତୀୟଟି ହେଉଛି ଗଣତନ୍ତ୍ରର ପରୀକ୍ଷା ଦୁଇ ସେହି ଗଣତନ୍ତ୍ରର ପରୀକ୍ଷା ଗଣତନ୍ତ୍ର ଲୋକହିତକାର ସମ୍ପର୍କରେ ସେ ଆହୁରି ଅଧିକ ଭାବରେ ଏଠି ତର୍ଜମା କରୁଛନ୍ତି ଏବଂ ଗଣତନ୍ତ୍ର ଯେଉଁ ବିପଦ ରହିଛି ସେ ସମ୍ପର୍କରେ ସେ ଏଠାରେ ଉଲ୍ଲେଖ କରୁଛନ୍ତି ଆସନ୍ତୁ ପଢ଼ିବା ଟିକେ ଆମ୍ଭେମାନେ ଗଣତନ୍ତ୍ରର ଭକ୍ତ କିନ୍ତୁ ଏହାର ଭକ୍ ଭି ଗଣତନ୍ତ୍ରର ଭକ୍ତ କିନ୍ତୁ ଏହାର ଭକ୍ତ ନହୁଁ ଯେହେତୁ ଭକ୍ତି ହେବନି ଯାହା ଦୁଇଟି ଯାକ ଶବ୍ଦ ଭକ୍ତ ବ୍ୟବହାର ହୋଇଛି ତେଣୁ ଯାହା ଲେଖା ହେଇଛି ମୁଁ ତାହା ପଢ଼ୁଛି ହୁଏତ ଏହା ସ୍ପେଲିଂ ମିଷ୍ଟେକ୍ ହେଇଥାଇପାରେ ଆମ୍ଭେମାନେ ଗଣତନ୍ତ୍ରର ଭକ୍ତ କିନ୍ତୁ ଏହାର ଭକ୍ତ ନୁହଁ ଯେହେତୁ ଗଣତନ୍ତ୍ରର ଶାସନ କାର୍ଯ୍ୟ ଗୋଟିଏ ସହଜ ପ୍ରଧତି ଗଣତନ୍ତ୍ର ଶାସନ ଭୀଷଣ ଶାସନ ଗଣତନ୍ତ୍ର କର୍ତ୍ତବ୍ୟ ଭୀଷଣ କର୍ତ୍ତବ୍ୟ କାରଣ ଲୋକ ଲୋକ ଗୋଷ୍ଠୀ ଗୋଷ୍ଠୀ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ସାମଞ୍ଜସ୍ୟ ରଖିବା ଲୋକ ସମୂହଙ୍କର ସମୂହ ଉନ୍ନତି ବୁଝିପାରିବା ତାହାକୁ ବୁଝି ସେହି ପ୍ରକାରରେ ନିଜ ନିଜକୁ ନିଯୁକ୍ତ ରଖିବା ଅନ୍ୟ ସାଧାରଣ ଶକ୍ତି ସାପେକ୍ଷ ସମାଜସ୍ଥ ପରସ୍ପରାଭିମୁଖୀ ଦାବିଦାର ପ୍ରତିଦାବିଦାର ଏ ଶ୍ରେଣୀ ସେ ଶ୍ରେଣୀ ପ୍ରତି ନିରପେକ୍ଷ ରହି ଉଭୟଙ୍କ ନିମିତ୍ତ ପଦାର୍ଥ ଯୋଗାଇବା ବିଜ୍ଞ ଅଭିଜ୍ଞ ଓ ବଳିଷ୍ଠ ବ୍ୟକ୍ତିଙ୍କର କାର୍ଯ୍ୟ ଗଣତନ୍ତ୍ରରେ ଏପରି ବ୍ୟକ୍ତି ସବୁ ସ୍ଥାନରେ ସବୁ ସମୟରେ ଶାସକର ଆସନ ପାଇ ଆସନ ପାଇପାରିନଥାନ୍ତି ପୁନଶ୍ଚ ଏପରି ବ୍ୟକ୍ତି ଏପରି ସ୍ଥାନ ପାଇ ଉଚିତ କାର୍ଯ୍ୟ କରିବାର ଇଚ୍ଛୁକ ଥିଲେ ମଧ୍ୟ ଅନ୍ଧ ଲୋକମତ ଭୟରେ ଅନେକ କ୍ଷେତ୍ରରେ କର୍ତ୍ତବ୍ୟ ପଥରୁ ଢଳି ପଡ଼ିଥାନ୍ତି ଗଣତନ୍ତ୍ର ଶାସନ ଯେଉଁ ସମୂହ ସୁଖ ଶାନ୍ତି ସୃଷ୍ଟି କରିଥାଏ ସୃଷ୍ଟିକଳ୍ପେ ଯେଉଁ ପନ୍ଥାର ଆଶ୍ରୟ ନେଇଥାଏ ସେ ଲକ୍ଷ୍ୟ ସେ ପନ୍ଥାର ସାଧନ ଅନୁଧାବନ ନିମିତ୍ତ ଦେଶସ୍ଥ ବିଭିନ୍ନ ଲୋକ ଶ୍ରେଣୀଙ୍କ ଠାରୁ ସମଗ୍ର ଦେଶବାସୀଙ୍କ ଠାରୁ ତ୍ୟାଗ ସାମଗ୍ରୀ ଲୋଡ଼ା ହୋଇଥାଏ ଏ ତ୍ୟାଗ ଜ୍ଞାନ ତ ସ୍ୱତଃ ପ୍ରଭୃତ ହେବା ଉଚିତ୍ ଏଥିପାଇଁ ଗଣତନ୍ତ୍ରକୁ କ୍ଷତି ସହିବା ଭଳି ଦମ୍ଭ ସାମର୍ଥ୍ୟ ଦେଶମଣ୍ଡଳରେ ଉତ୍ପାଦନ କରିବାକୁ ବେଶୀ ଥିବା ବେଶୀ ଥିବା ପାଉଥିବା ଲୋକଙ୍କ ପ୍ରତି ଦାନ ଧର୍ମ ଦୀକ୍ଷା ଅଳ୍ପ ଥିବା ପାଉଥିବା ଲୋକଙ୍କ ପ୍ରତି ସଂଯମ ଶିକ୍ଷା ଦେବାକୁ ପଡ଼ିଥାଏ ଜାତି ହିତର ଟେକ ସାରା ଦେଶରେ ସାରା ଜୀବନରେ ଯେପରି ଅକ୍ଷୁର୍ଣ୍ଣ ରୁହେ ଗୋଷ୍ଠୀ ହିତ ଦ୍ୱାରା ଯେପରି ଏବଂ ହିତ ଆମନଚ୍ୟୁତ ନ ହୁଏ ସେଥିପ୍ରତି ଗଣତନ୍ତ୍ର ସର୍ବଦା ଜାଗ୍ରତ ରହିଥାଏ ତେଣୁ ବ୍ୟକ୍ତି ବ୍ୟକ୍ତି ଗୋଷ୍ଠୀ ଗୋଷ୍ଠୀ ଧର୍ମ ଧର୍ମ ଏ ସମସ୍ତଙ୍କ କଥାକୁ ବିଚାର କରି ବଳିଷ୍ଠ ନେତୃତ୍ୱ ହିଁ ଗଣତନ୍ତ୍ରକୁ ଆଗକୁ ନେଇପାରେ ବୋଲି ବିପିନ ବିହାରୀ ତାଙ୍କ ପ୍ରବନ୍ଧ ଗଣତନ୍ତ୍ରର ପରୀକ୍ଷା ଦୁଇରେ କହିଛନ୍ତି ସମାଜର ଭବିଷ୍ୟତ ସମାଜର ଭବିଷ୍ୟତ ସମ୍ପର୍କରେ ବିପିନ ବିହାରୀ କ'ଣ କହୁଛନ୍ତି ବିଦ୍ୟମାନ ମାନବ ଜଗତରେ ଅଧିକାଂଶ ଲୋକ ଅସୁବିଧା ଦୁଃଖ ଦୁର୍ବିପାକରେ ଜଡ଼ିତ ଶ୍ରେଣୀ ଶ୍ରେଣୀଗତ ଅଭାବ ଦେଶ ଦେଶଗତ କଳହ ଅଶାନ୍ତି ଭୟ ଆତଙ୍କର ବିଷାଦ କାଳିମାରେ ସମାଜ ଆଚ୍ଛନ୍ନ ଏପରି ସମାଜ ଏପରି ଅବସ୍ଥାରେ ଥାଇ ବେଶି ଦିନ ରହିନପାରେ ଏ ସମାଜର ପୁନର୍ଗଠନ ମାନବର ଧର୍ମୁକ୍ତ କର୍ତ୍ତବ୍ୟ କି ପ୍ରକାରେ ସଂଗଠନ କାର୍ଯ୍ୟ ସମାହିତ ହୋଇପାରେ ଏହା ଘିନି ମତଭେଦ ବିଦ୍ୟମାନ ଲୋକ ଲୋକ ମଧ୍ୟରେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଦେଶ ଦେଶ ମଧ୍ୟରେ ଜୀବନଗତ ଅନୀତିର ତିକ୍ତତା ଓ ବିଷମତା ଉପଲବ୍ଧି କରି ଜୀବନ ଜୀବନ ମଧ୍ୟରେ ଧନ ସମ୍ପଦ ଦାବି ଅଧିକାର କିଣି ଅହେତୁକ ମାତ୍ରା ତାରତମ୍ୟରେ ପରିଚୟ ପାଇ କେହି କେହି ସମାଜ ସଂସ୍କାର ଏ ପ୍ରକାର ସଂସାରରେ ସଂସ୍କୃତି ଆଶାରେ କେବଳ ସ୍ୱାର୍ଥ ଘଟିତ ଜୀବନ ପ୍ରତି ଦୁଃଖୀ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଧନିକ ଲୋକ ଏତେ ଧନ ଆୟତ୍ତ କରୁଥିବା ଅଧିକାରୀ ଲୋକ ଏତେ মা রয়ে জিপরি এমানে দরিদ্র মানুষ অন অধিকারী লোক একজুট হওয়া পাই আহ্বান করতে এই এই শ্রেণীরা লোক মান সিমিত রক্ষি এ প্রকার মিলিত স্বার্থক ধনিক মালিক লোক স্বার্থবিধে লগাইবার ইঙ্গিত বিদ্যার্থী বন্ধুগণ আপন মানে দেখলে গণতন্ত্র জনমত মোর দাবি ঠার যেতে প্রবন্ধ আছে ସବୁ ପ୍ରବନ୍ଧର ଗୋଟିଏ ଅନ୍ତରୀଣ ସମ୍ପର୍କ ରହିଛି ସେ ଅନ୍ତରୀଣ ସମ୍ପର୍କ କ'ଣ ଏବଂ ଏପରିକି ଭଗବାନ ଓ ମଣିଷ ଭିତରେ ସମ୍ପର୍କ ଆଲୋଚନା କରିବା ପ୍ରବନ୍ଧ ଠାରୁ ମଧ୍ୟ ବଡ଼ କଥା ହେଉଛି ସମୂହ ଉନ୍ନତି ସମାଜର ଉନ୍ନତି ମଣିଷ ଜୀବନରେ ଜ୍ଞାନର ବିକାଶ ଏବଂ ଆମର ଗୋଷ୍ଠୀ ଜୀବନ ସାମାଜିକ ଜୀବନ ସାଂସ୍କୃତିକ ଜୀବନ ଆହୁରି କିପରି ଉନ୍ନତ ହେବ ଆମର ବ୍ୟକ୍ତି ଚିନ୍ତା କିପରି ଉନ୍ନତ ହେବ ସାମାଜିକ ଉନ୍ନତି ନିମିତ୍ତ ସମାଜର ଉନ୍ନତି ନିମିତ୍ତ ବ୍ୟକ୍ତି କିପରି ଚେଷ୍ଟା କରିବ ଜ୍ଞାନର ବିକାଶ ସମାଜର ସଭ୍ୟତାର ବିକାଶରେ କିପରି ସହାୟକ ହେବ ଏହିପରି ଦେଶପ୍ରେମ ସମାଜ ପ୍ରେମ ମାନବ ପ୍ରେମ ନେଇ ସେ ସମସ୍ତ ପ୍ରବନ୍ଧ ଗୁଡ଼ିକ ରଚନା କରିଛନ୍ତି ମାନବ ପ୍ରେମ ସମାଜପ୍ରେମ ଦେଶ ପ୍ରେମ ବିଭୁପ୍ରେମ ଏହି ଚାରୋଟି প্রেমর অতি উচ্চাঙ্গ উচ্চারণ হোচি রায় বাহাদ বিপিন বিহারী রায় প্রবন্ধর সারমর্ম বিদ্যার্থী বন্ধুগণ আমি আজ বিপিন বিহারী রায় প্রবন্ধ সম্পর্কের যসামান আলোচনা কলে বোধ হুয়ে আশা করুচি এপন মানুষ প্রদান করি যদি আছে বুঝবার দরকার থাকে দয়া করে মো কমেন্ট বকসরে লেখবে वर्तमान पई म एठी रहु आपन मानको मोर युट्युब च्यानल को स्वागत करू छी सब्सक्राइब करिया पई अनुरोध कर छी धन्यवाद